ଇଏ କ'ଣ ଗୋଟା ଖାଲି ଗେଜରେ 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 ଘରେ ହଉନ୍ତି ଯାଇଲୁ। ହବ ତ ଗୋଟା ପରିବାର ଦେଖେ କୁମ୍ଭକର୍ଣ୍ଣ ପରିବାର ଭଳିଆ। କେମିତି କହିଲୁ ଦେଖେ ଶୋଇବ ତ ପୁରା 6 ମାସ ଶୋଇବ, କେହି ଡିଷ୍ଟର୍ବ କରିବାର ନାହିଁ କି କିଛି କହିବାର ନାହିଁ। ଆଉ ଯେତେବେଳେ ଉଠିବ ପୁରା ନଙ୍ଗା ନଙ୍ଗା ଖାଇବା ଥୁଆ ହେଇଥିବ, ଖାଇବ ସବା ପୁଣି ଶୋଇବ। ମଜା ନା ଆଉ। ଆରେ ସିଏ କ'ଣ ତୋ ଭଳିଆ କୋଢ଼ିଆ ନା, ସିଏ ଚାହୁଁଥିଲା ଶୋଇବାକୁ ଯାଇକି। ଆଉ ଶୁଣୁ ରାମାୟଣ ବିଷୟରେ ଟିକେ ଶୁଣୁ। ଯେତେବେଳେ ରାବଣ, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ ତପସ୍ୟା କଲେ ବ୍ରହ୍ମଦେବଙ୍କୁ, ବ୍ରହ୍ମଦେବ ଖୁସି ହେଇକି ଆସିକି କହିଲେ ଯିଏ ଯାହା ବର ମାଗିବା କଥା ମାଗ। କିନ୍ତୁ ସମସ୍ତେ ଜାଣିଥିଲେ ଯେ କୁମ୍ଭକର୍ଣ୍ଣ ମାଗିବ ଇନ୍ଦ୍ରାସନ, ଇନ୍ଦ୍ରକର ଆସନ। ସେଥିପାଇଁ ସରସ୍ୱତୀ ତା କଣ୍ଠରେ ବସିକି ଇନ୍ଦ୍ରାସନକୁ ନିଦ୍ରାସନରେ ପରିଣତ କରିଦେଲେ। କୁମ୍ଭକର୍ଣ୍ଣ ମାଗିଲା ନିଦ୍ରାସନ, ସେଇ ଯୋଗୁଁ ତାକୁ ବ୍ରହ୍ମଦେବ ବର ଦେଲେ ନିଦ୍ରାସନ। ଏ 6 ମାସ ଶୋଇବ, 6 ମାସ ଉଠିକି ନଙ୍ଘାକିରି ଖାଇବ। ଆଉ ସେ ତୋରି ଭଳିଆ କୋଢ଼ିଆ ଶଳା ତା ଯାଇକି ଏମିତି ଚାହୁଁଛି ସେ ଶୋଇବାକୁ, ଆଉ ବାଧ୍ୟ। ହଁ ତାହେଲେ ଆଜିଠୁ ରାମାୟଣଟା ଦେଖିବାକୁ ପଡ଼ିବ ଆଉ। ମୁଁ ବାଉଳାରେ ଅଛି।